ଦୀପତଳ ଅନ୍ଧାର ଆମେ ଏକଥା କାହିଁକି କହୁଛୁ ଯେତେବେଳେ ସମସ୍ତଙ୍କ ନଜର ଉପାନ୍ତ ଅଞ୍ଚଳ ବା ଅପହଞ୍ଚ ଇଲାକାରେ ରହିଅଛି ସେହି ସମୟରେ ଜିଲ୍ଲା ସଦର ମହକୁମାର ଏଭଳି ଚାରୋଟି ପଞ୍ଚାୟତ ଅଛି ଯେଉଁଠି ଦୀର୍ଘ 10 ବର୍ଷ ହେଲା ନା ପହଞ୍ଚି ପାରିଛି ଯୋଗାଯୋଗର କୌଣସି ସୁବିଧା ନା ପହଞ୍ଚି ପାରିଛି ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଭିତ୍ତିଭୂମି ଯାହାକୁ ନେଇ ବର୍ତ୍ତମାନ ପ୍ରଶ୍ନ କରିଛନ୍ତି ଗ୍ରାମବାସୀମାନେ ଆସନ୍ତୁ ଦେଖିବା ଏହି ରିପୋର୍ଟ। ମାଲକାନଗିରି ସଦର ମହକୁମାର ଅପହଞ୍ଚ ଇଲାକା ଚାରୋଟି ପଞ୍ଚାୟତକୁ ନେଇ ଉପଯୁକ୍ତ ସଡ଼କ ବ୍ୟବସ୍ଥା ଜିଲ୍ଲାର ଦୁର୍ଗମ ଅଞ୍ଚଳବାସୀଙ୍କ ନିକଟରେ ସରକାରୀ ସୁବିଧା ଅପହଞ୍ଚ ରହିଛି ଏକଥା ସମସ୍ତେ ଜାଣନ୍ତି ହେଲେ ଆଜି ଆମେ ଆପଣଙ୍କୁ ଜିଲ୍ଲାର ସଦର ମହକୁମାରେ ଥିବା ଦୁର୍ଗମ ଅଞ୍ଚଳ ଦେଖାଇବୁ। ଇଏ ଉପାନ୍ତ ଅଞ୍ଚଳ ନହେଲେ ବି କେଉଁ ଉପାନ୍ତ ଅଞ୍ଚଳଠାରୁ କମ୍ ବି ନୁହେଁ। ଏ ହେଉଛି ଜିଲ୍ଲାର ସଦର ମହକୁମାଠାରୁ ମାତ୍ର 5 କିଲୋମିଟର ଦୂରରେ ଥିବା ଗୌଡ଼ଗୁଡ଼ା ପଞ୍ଚାୟତର କଥା। ଏଠିକାର ରାସ୍ତା ସମସ୍ୟା କହିଲେ ନ ସରେ। ପଞ୍ଚାୟତକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ହେଉ ଅବା ପଞ୍ଚାୟତ ଭିତରେ ଥିବା ଇନ୍ଦ୍ରା କଲୋନୀ ଭଳି ଅନେକ କିଛି ଗ୍ରାମ୍ୟ ସଡ଼କ ସ୍ୱଳ୍ପ ବର୍ଷା ହେଲେ ବେହାଲ ହୋଇପଡ଼ୁଛି ଯୋଗାଯୋଗ ବ୍ୟବସ୍ଥା। ଏପରିକି ପଞ୍ଚାୟତ ଭିତରେ ଏମିତି କିଛି ଗାଁ ଅଛି ଯେଉଁଠି ଦୀର୍ଘ 20 ବର୍ଷ ହେବ ରାସ୍ତା ଖଣ୍ଡେ ନିର୍ମାଣ ହୋଇପାରୁନାହିଁ, ଯେଉଁଥିପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ଆଗରୁ ତ ଦେଇଥିଲୁ 3-4 ଥର ଦେଇଥିଲୁ, ସେ ସରପଞ୍ଚ କହିଥିଲା କି ରାସ୍ତା କାମ ଆସି ଆସି କହିଲେ 2 ଥର ଆସିଥିଲା, ସେଇଟାକୁ କୁପଟ ନେଇଗଲେ ଆମେ ଜାଣିପାରିଲୁନି। ବିଶେଷ କରିକି ଆମେ ବାରମ୍ବାର ମଧ୍ୟ ବ୍ଲକରେ ମଧ୍ୟ ଜଣାଇଛୁ, ଆମେ ରେଜୁଲେସନରେ ମଧ୍ୟ ଦେଇଛୁ, MGNRGS ମାଧ୍ୟମରେ ମଧ୍ୟ କାମ ପାଇଁ ଆମେ ପ୍ରପୋଜାଲ ଦେଇଛୁ, କିନ୍ତୁ MGNRGSରେ ଏବେ ପର୍ଯ୍ୟନ୍ତ ଆପ୍ରୁଭାଲ ହୋଇପାରିନାହିଁ। କିନ୍ତୁ ତାହା ସତ୍ତ୍ୱେ ମଧ୍ୟ ମୁଁ ଆମର ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଯେଉଁ ଅଛନ୍ତି ତାଙ୍କ ମାଧ୍ୟମରେ ଆମେ ଗୋଟେ ଉପସ୍ଥାପନ ଦେଇଥିଲୁ, ସେଥିରେ ଏ ରୋଡ଼ଟା ସାଙ୍କ୍ସନ୍ ହୋଇଯାଇଛି, ତ ତେଣୁକରି ବହୁତ ଶୀଘ୍ର ତାର କାମ ହେବ। ଅନ୍ୟପକ୍ଷରେ ଚାରୋଟି ପଞ୍ଚାୟତକୁ ସଂଯୋଗ କରୁଥିବା ଗୌଡ଼ଗୁଡ଼ା ପଞ୍ଚାୟତର ମୁଖ୍ୟ ରାସ୍ତା କାମ 10 ବର୍ଷ ହେବ ସରୁନାହିଁ ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ଅଧିକାରୀ ପର୍ଯ୍ୟନ୍ତ କେହି ବି ସମସ୍ୟା ବିଷୟରେ ଦୃଷ୍ଟି ଦେଉନଥିବା ବେଳେ ଗ୍ରାମବାସୀମାନେ ପ୍ରଶାସନିକ ବ୍ୟବସ୍ଥାକୁ ନିନ୍ଦା କରିଛନ୍ତି। 3-4ଟା ପଞ୍ଚାୟତ ଖଣ୍ଡେ ଏ ବାଟରେ ବର୍ଷା, ଏ ବାଟରେ ଯିବାଆସିବା କରୁଛନ୍ତି, ହେଲେ କେମିତି ଯିବେ ଆମ ଲୋକମାନେ? ଟୋଟାଲ ପ୍ରଶାସନ ଅଧିକାରୀ କିଏ ଆସିଲେ କିଏ କିଏ ଧ୍ୟାନ ଦେଉନାହାନ୍ତି? ଆମର ଏଠୁ କେତେ ଦୂର ମାଲକାନଗିରି? 3-4 କିଲୋମିଟର ଦୂର ମେନ୍ ହେଡ଼କ୍ୱାର୍ଟର ପଞ୍ଚାୟତରୁ, ହେଲେ ଏଇଠି ଯଦି ଏମିତି ଅବସ୍ଥା ହେଲେ ସ୍ୱାଭିମାନ ଅଞ୍ଚଳ ସେପଟେ କ'ଣ ହେଇଥିବ? ଏବେ ତ NRGS ପାଇଁ ସାଙ୍କ୍ସନ୍ ହେଇଛି, ଏବେ ଇମିଡ଼ିଏଟ୍ଲି କାମ ଆରମ୍ଭ ହେବ। ଗାଁ ଗହଳିରେ ବି ବହୁତ ରୋଡ଼ ଖରାପ ଅଛି, ପଞ୍ଚାୟତରେ ବି ବହୁତ ଗାଁରେ ରୋଡ଼ ବି ନାହିଁ। ଆପଣ ଚାଲନ୍ତୁ, ମୁଁ ଦେଖେଇବି ଆପଣଙ୍କୁ ନେଇକି ଯିବି। ବର୍ତ୍ତମାନ ପଞ୍ଚାୟତରେ ବହୁତ ରୋଡ଼ ଖରାପ ହେଇଛି, ଆପଣଙ୍କ ମାଧ୍ୟମରେ ଟିକେ ମୁଁ ଟିକେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରିବାକୁ ଚାହୁଁଛି ଯେ ଆମର ରୋଡ଼ଘାଟ ବ୍ୟବସ୍ଥା ଟିକେ ହେଉ। ଇନ୍ଦ୍ରା କଲୋନୀ ଭଳି ଏମିତି ଅନେକ ଗାଁ ରହିଛି ଯେଉଁଠି ଆଜି ବି ପ୍ରଶାସନିକ ଅଧିକାରୀଙ୍କ ପାଦ ମଧ୍ୟ ପଡ଼ିନାହିଁ। ସେ ରାଜନେତା ହୁଅନ୍ତୁ ବା ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ବୋଧହୁଏ ସହର ଭିତରେ ହେଉଥିବା ଏ ସମସ୍ତ ଅସୁବିଧାକୁ ନେଇ ସମସ୍ତେ ଆଜି ବି ଅଛନ୍ତି ଅଜ୍ଞାତ। ଉପାନ୍ତ ଅଞ୍ଚଳ ବା ଅପହଞ୍ଚ ଇଲାକାର କଥା କହି ଚୁପ୍ ବସି ରହୁଥିବା ଅଫିସର ବାବୁମାନଙ୍କ ପାଖରେ ଯଦି ଏହି ପରିପ୍ରେକ୍ଷୀରେ କୌଣସି ସୂଚନା ଥାଏ ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ପ୍ରଶାସନ ଏଥିନେଇ କେତେ ତତ୍ପରତା ଦେଖାଉଛି। ମାଲକାନଗିରିରୁ ସ୍ମୃତିରଞ୍ଜନ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।